ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ, ଯାହାଫଳରେ ମୁଁ ସବୁବେଳେ ଚାହେଁ କିଛି ନୂଆ କରିବାକୁ, ଯାହା କିଛି ମୁଁ ଭାବେ ସେଟା ମୁଁ କରିକି ଦେଖାଏ। ଯେ ଭିନ୍ନକ୍ଷମ ବି ସକ୍ଷମ, ଏହା ପ୍ରମାଣିତ କରି ଦେଖାଇଛନ୍ତି ପିଣ୍ଟୁ। ନିଜ ଶାରୀରିକ ଅକ୍ଷମତାକୁ ମାଧ୍ୟମ କରି କେବେ ରହିଯାଇ ନାହାନ୍ତି, ବରଂ ନିଜର ମନର ସାହସକୁ ପାଥେୟ କରି ଜୀବନ ଯୁଦ୍ଧରେ ଆଗେଇ ଚାଲିଛନ୍ତି। ନିଜ ଅଚଳ ଗୋଡ଼ରେ ନାଚୁଛନ୍ତି, ପିଲାଙ୍କୁ ନାଚ ବି ଶିଖାଉଛନ୍ତି। ଏ ହେଉଛନ୍ତି କେନ୍ଦ୍ରାପଡ଼ା ପଟାମୁଣ୍ଡେଇ ବ୍ଲକର ପିଣ୍ଟୁ ସେନାପତି। ଜନ୍ମରୁ ଦିବ୍ୟାଙ୍ଗ ପିଣ୍ଟୁ ଉଚ୍ଚଶିକ୍ଷିତ, ଚାକିରି ପାଇଁ ଇଚ୍ଛା ଥିଲେ ବି ତାଙ୍କୁ କେହି ନିଯୁକ୍ତି ଦେଉନାହାନ୍ତି। ଶେଷରେ ନିଜ ଉଦ୍ୟମରେ ସେ ପ୍ରତିଷ୍ଠା କରିଛନ୍ତି ନ୍ୟୁ ସାଇରାମ ଡ୍ୟାନ୍ସ ଗ୍ରୁପ୍। ଏବେ ଏହି ଗ୍ରୁପ୍ ପଟାମୁଣ୍ଡେଇର ଏକ ଜଣାଶୁଣା ଅନୁଷ୍ଠାନ ଭାବେ ପରିଚୟ ହାସଲ କରିଛି। ପ୍ରୋତ୍ସାହନ କିଛି ମିଳିନି ଆଜ୍ଞା, ପ୍ରୋତ୍ସାହନ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିନି। ଏମିତି ବି କୋଭିଡ଼ ଟାଇମ୍ରେ ମୁଁ ଏପର୍ଯ୍ୟନ୍ତ ବି ମୋ ନିଜ ଗୋଟେ ମୁଁ ଠିଆ ହେବିନି, ଏତେ ଅସୁବିଧାରେ ଅଛି, ଅନବିଲେବୁଲ। ତଥାପି ଆମର ଗଭର୍ଣ୍ଣମେଣ୍ଟକୁ ମୁଁ କିଛି କହିଛି, ଗଭର୍ଣ୍ଣମେଣ୍ଟକୁ ଆମର ଯେଉଁ ରହିଛନ୍ତି ଏମଏଲଏ ଗ୍ରୁପ୍ରେ ମୁଁ ତାଙ୍କୁ ବି ଜଣେଇଛି, ସେମାନେ ବି କିଛି ହେଲ୍ପ କରୁନାହାନ୍ତି ଆଜ୍ଞା। ମାନେ ଏପର୍ଯ୍ୟନ୍ତ ମୁଁ ବହୁତ ଅସୁବିଧାରେ ଅଛି ଆଜ୍ଞା। ସାର୍ ଭଲ ଶିଖାଉଛନ୍ତି, ମୁଁ ସାଟିସ୍ଫାଏଡ଼୍ ଅଛି ମୋ ଝିଅ ଏଠି ଶିଖୁଛି ବୋଲି। କିନ୍ତୁ ପିଣ୍ଟୁ ସାର୍ଙ୍କୁ ଯଦି ଆଉ ଟିକେ ଧର ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରୋତ୍ସାହନ ମିଳନ୍ତା, ତାହେଲେ ଏଠି ଗୋଟେ ଡ୍ୟାନ୍ସ ସ୍କୁଲ ହୋଇପାରନ୍ତା, ତାଙ୍କୁ ସାର୍ ସୁବିଧା ହୁଅନ୍ତା, ଆହୁରି ବେଶୀ ବି ପିଲା ଏଠି ଶିଖନ୍ତେ। ପିଣ୍ଟୁ ନାଚ ପାଇଁ କାହାଠାରୁ ପ୍ରଶିକ୍ଷଣ ନେଇନାହାନ୍ତି, ଘରେ ଟିଭି ଓ ୟୁଟ୍ୟୁବ୍ ଦେଖି ନିଜେ ନାଚ ଶିଖିବା ପରେ ସେ 2015ରୁ ଅନ୍ୟକୁ ତାଲିମ ଦେଉଛନ୍ତି। ଏବେ ତାଙ୍କ ଡ୍ୟାନ୍ସ ସ୍କୁଲରୁ ନାଚ ଶିଖି ପିଲା ବିଭିନ୍ନ ବିଭିନ୍ନ ଅନୁଷ୍ଠାନରୁ ସମ୍ମାନିତ ହୋଇସାରିଲେଣି। ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ ତରଫରୁ ସାର୍ଙ୍କୁ କିଛି ସହାୟତା ମିଳୁ, ଯାହାଦ୍ୱାରା ଆଉ କିଛି ପିଲାମାନେ ଶିଖନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଗୋଟେ ଭଲ ଶିକ୍ଷକ ନ ସାର୍, ବହୁତ ଭଲ ମଣିଷ ବି, ମଡର୍ଣ୍ଣ କ୍ଲାସିକାଲ ଆଉ ଟିକେ ସାର ଟିକେ ଶିଖାଇ ପାରୁନାହାନ୍ତି ଗୋଡ଼ ଅସୁବିଧା, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ ଭଲକି ଟିକେ ଶିଖାଇ ପାରନ୍ତି ସାହାଯ୍ୟ। ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ, ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପିଣ୍ଟୁ। ତେବେ ପିଣ୍ଟୁଙ୍କ ଏହି ଯାତ୍ରା ଏତେ ସହଜ ନୁହେଁ, ଶାରୀରିକ ଅକ୍ଷମତା ତାଙ୍କ ପାଇଁ ଏକ ସମସ୍ୟା ହୋଇଥିଲା ବେଳେ ଆର୍ଥିକ ସମସ୍ୟା ମଧ୍ୟ ତାଙ୍କର ଅନେକ। ଏଭଳି କ୍ଷେତ୍ରରେ ସରକାର ଯଦି ପିଣ୍ଟୁଙ୍କ ପାଇଁ ସହାୟତାର ହାତ ବଢ଼ାନ୍ତି, ତେବେ ତାଙ୍କ ପାଇଁ ଏହା ବରଦାନ ହୁଅନ୍ତା। ପଟାମୁଣ୍ଡେଇରୁ ହିମାଦ୍ରିଭୂଷଣ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।